ଏପରି ଅନୁଷ୍ଠାନ ଦୀର୍ଘଜୀବୀ ହଉ ଏପରି ସଦା ସର୍ବଦା ଲାଗିଥାଉ ବୋଲାଣ ଦେଖବା ସଂସାର ସୁଖୀ ବୋଲାଣ ଦେଖବା ଏମିତି ବର୍ତ୍ତମାନ କରୋନା ଭୂତାଣୁ ବେମାର ରୋଗ ସବୁ କାଳବଣ୍ଟକ ଦୂର ହଉ ବୋଲାଣ ଦେଖବା ଆଉ ଦେଖବା ବର୍ତ୍ତମାନ ଆମର ବର୍ଷା ଭଉଣୀଙ୍କର ଝିଅଟେ ହଉ ବୋଲାଣ ଦେଖବା କିଛି ପଦାର୍ଥ କୁହନ୍ତୁ ବର୍ତ୍ତମାନ ଯଦି ଭକ୍ତମାନେ ଭଲ ପାଉଥିବେ ବୋଲେ ସେ ନିଶ୍ଚିନ୍ତ ସେ ଆଶା ରଖିଛନ୍ତି ମୁଁ ତାଙ୍କୁ ଗୋଟେ ଆଶା ଦେଇଛି ନିଶ୍ଚିନ୍ତ ତୁମେ ତୁମ ମୋବାଇଲ ପାଇପାରିବ ସେଇଭଳିଆ ଆଶା ଯେମିତି ଆମମାନେ ବା ଭକ୍ତଜନମାନେ ସଫଳ କରିଦିଅନ୍ତୁ ତାଙ୍କ ସାମ୍ନାରେ ମୋର ଏଇ ବାକ୍ୟ କିଛି ଭଗବାନ ଦଶବନ୍ଧୁମାନଙ୍କର ନନ୍ଦୁ ଭାଇ ଦଶବନ୍ଧୁମାନଙ୍କୁ କିଛି କହିବେ ଏଠି ମୁଁ ଖୁସି ହେବି କୁହନ୍ତୁ ନନ୍ଦୁ ପ୍ଲିଜ୍ କୁହନ୍ତୁ ଆଜ୍ଞା ନମସ୍କାର ଆଜି ଆମର ସୁନାଖଳାରେ ନାଟକ ପରିବେଷଣ ହେଉଛି ବାଳିବଧ ଏବେ ବାନାଇ ତ କିଛି କହିଲେ ସିଲୁ ଭାଇ ବି କିଛି କହିଲେ ମୁଁ କିଛି କହୁଛି ଆଉ ଟିକେ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ ଏଇଟା ପେଣ୍ଡିଂ ଅଛି ଏବେ ମୁଁ ସତୀ ସିନେ ଯାଉଛି ନା ଶାଢ଼ୀ ପିନ୍ଧିବାକୁ ଯାଉଛି ଏତିକି କହେ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ନମସ୍କାର ମନ ଭାଇ ଚ୍ୟାନେଲ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ଦ ବେଷ୍ଟ ସାଣ୍ଡାଲେସ୍
ସବୁଟା ଅଲ୍ଦ ବେଷ୍ଟ ବର୍ତ୍ତମାନ ଯାତ୍ରା ତରଙ୍ଗର ସେ ବର୍ତ୍ତମାନ ମଉଡ଼ମଣି ରୋଲାର କି ବର୍ଷା ରାଣୀ ମହାପାତ୍ର ବର୍ତ୍ତମାନ ସେ କିଛି ଆମ ଗହଣରେ ଆମ ବାବୁ ଥରେ କିଛି ପକେଇଲେ ବାକ୍ୟ ବହୁତ ଆନନ୍ଦ ଲାଗିଲା ଆମକୁ ସେମାନେ ଆମ ବର୍ତ୍ତମାନ ଯିବା ଗୌରୀ ପଦୁରୀ ଦର୍ଶକମାନଙ୍କୁ ଯାହା ହେଲେ କୁହନ୍ତୁ ପ୍ରିଣ୍ଟିଂ ତ କରିଥିଲି ପଦୁରୀ କୁହନ୍ତୁ ଥ୍ୟାଙ୍କ ୟୁ ଗୌରୀ ଆମେ କିଛି ଯିବା ଦୁର୍ଯ୍ୟୋଧନ ଭାଇ ଶୁଣିଲେ ବାନ ଭାଇ ସବୁ ପିଲାଙ୍କର କଳାକାରଙ୍କର ଇଣ୍ଟରଭ୍ୟୁ ନେଉଥିଲେ ସମସ୍ତଙ୍କୁ ପଚାରୁଥିଲେ ଆଜି କେମିତି କ'ଣ ନାଟକର ମାହୋଲ କେମିତି କ'ଣ ଅଛି ଆଉ ନିଶ୍ଚୟ ଭିଡ଼ିଓଟା ଦେଖିବେ ଆପଣମାନେ ନିଶ୍ଚୟ ଭଲ ପାଇବେ ଲାଇକ୍ କରିବେ ସେୟାର କରିବେ ଦେଖନ୍ତୁ ଆମର ଭାଇ ବି ଆମର ପାଖରେ ଆସିକି ଛିଡ଼ା ହୋଇଗଲାଣି ଆଉ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରୁ ସେୟାର କରନ୍ତୁ କମେଣ୍ଟ ବି କରନ୍ତୁ ଆଡ଼ୁ ଜୋରେ ଆପଣମାନେ ତ ଭାଇମାନେ ଭାଇଙ୍କଠୁ ଶୁଣିଲେ ଏପଟେ ଦୁର୍ଯ୍ୟ ଭାଇ ଦେଖନ୍ତୁ ମାଆ ବି ଭାଇ ପ୍ରସ୍ତୁତ ରଖିଛନ୍ତି ମୁଁ ବି ଆପଣଙ୍କର ପ୍ରିୟ ଭାଇ ମନେ ଅଛି ମୁଁ ଦୁନ୍ଦୁ ପାଇଁ ଜାରି ରଖିବି ଆଉ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ଆଗ୍ରହ ରହୁ ଆଉ ଆମେ ନିଶ୍ଚୟ ଆଗକୁ ଯିବୁ ସେ ଭଲ ପାଇବା ସ୍ନେହ ଆଶାକୁ ନେଇ ଆଗକୁ ବଢ଼ିବୁ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଜୟ ସୀତାରାମ।